ଏ କାହାଣୀ ଜଣେ ପାଗଳ ଲୋକର, ଯିଏକି ଗୋଟେ ଗାଁରେ ରହୁଥିଲେ। ସେ ଗାଁର ପ୍ରତ୍ୟେକ ଲୋକ ତାଙ୍କୁ ପାଗଳ କହୁଥିଲେ। ସେ ପାଗଳ ଲୋକ ପାଖରେ ଏମିତି ଗୋଟେ ଶକ୍ତି ଥିଲା ଯେ ସେ ଯେତେବେଳେ ନାଚୁଥିଲା, ବର୍ଷା ହେଉଥିଲା। ଏକଥା ଗାଁର ସମସ୍ତଙ୍କୁ ଜଣାଥିଲା। ଯେତେବେଳେ ବି ଗାଁରେ ବର୍ଷାର ଆବଶ୍ୟକ ପଡ଼ୁଥିଲା, ସେତେବେଳେ ସମସ୍ତେ ସେ ପାଗଳ ପାଖକୁ ଯାଉଥିଲେ ଆଉ ତାକୁ ନାଚିବାକୁ କହୁଥିଲେ, ଆଉ ସେ ନାଚିବା ପରେ ବର୍ଷା ହେଉଥିଲା। ଗୋଟେ ଦିନ ସେ ଗାଁକୁ ସହରରୁ ଚାରିଜଣ ଯୁବକ ବୁଲିବାକୁ ଆସିଥିଲେ। ଯେତେବେଳେ ସେମାନେ ଶୁଣିଲେ ଯେ ଜଣେ ଲୋକର ନାଚିବା ଦ୍ୱାରା ବର୍ଷା ହେଉଛି, ସେତେବେଳେ ସେମାନେ ହସିବାକୁ ଲାଗିଲେ। ଆଉ ଯେତେବେଳେ ଜାଣିଲେ ଏସବୁ ଜଣେ ପାଗଳ କରୁଛି, ସେତେବେଳେ ସେମାନେ ଆହୁରି ଜୋରରେ ହସିବାକୁ ଲାଗିଲେ। ପର ମୁହୂର୍ତ୍ତରେ ସେଇ ଚାରିଜଣ ଯୁବକ ସେଇ ପାଗଳକୁ ଦେଖା କଲେ ଆଉ ତାକୁ ପରିହାସ କରି କହିଲେ, ଏସବୁ ଆମେ ବି କରିପାରିବୁ, ନାଚିକି ଆମେ ବି ବର୍ଷା କରିପାରିବୁ। ଏସବୁ ଶୁଣି ସେ ଗାଁର ସବୁ ଲୋକ ଏକାଠି ହୋଇଗଲେ ଆଉ ସେ ଚାରିଜଣ ଯୁବକ ନାଚିବାକୁ ଆରମ୍ଭ କରିଦେଲେ। ଅଧଘଣ୍ଟା ପରେ ସେ ଚାରିଜଣ ଯୁବକ ଭିତରୁ ଜଣେ ଯୁବକ ଥକି ପଡ଼ି ବସି ପଡ଼ିଲା। ପୁଣି ଅଳ୍ପ ସମୟ ପରେ ଆଉ ଜଣେ ଯୁବକ ମଧ୍ୟ ଥକି ପଡ଼ି ବସି ପଡ଼ିଲା। ଧୀରେ ଧୀରେ ଆଉ ଦୁଇଜଣ ଯୁବକ ମଧ୍ୟ ଥକି ପଡ଼ି ନିଜର ହାର ମାନିନେଲେ, କିନ୍ତୁ ବର୍ଷାର ଗୋଟିଏ ଛୋଟିଆ ବିନ୍ଦୁ ବି ପଡ଼ିଲା ନାହିଁ। ତାପରେ ସେ ଚାରିଜଣ ଯୁବକ ସେ ପାଗଳକୁ ନାଚିବାକୁ କହିଲେ। ତାପରେ ସେ ପାଗଳ ନାଚିବାକୁ ଆରମ୍ଭ କଲା। ଗୋଟେ ଘଣ୍ଟା ବିତିଗଲା, 2 ଘଣ୍ଟା ବିତିଗଲା, ଏମିତିକି ରାତି ହୋଇଗଲା। ସେତେବେଳେ ଅଚାନକ ମେଘ ଗରଜିବା ଆରମ୍ଭ କଲା ଆଉ ବର୍ଷା ମଧ୍ୟ ହେଲା। ଏସବୁ ଦେଖି ସେ ଚାରିଜଣ ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ ପାଗଳକୁ ପଚାରିଲେ, ତମେ ଏସବୁ କେମିତି କଲ? ସେଇ ମୁହୂର୍ତ୍ତରେ ସେ ପାଗଳ ସେ ଯୁବକଙ୍କୁ କହିଲେ, ମୁଁ ସବୁବେଳେ ଦୁଇଟି କଥା ଧ୍ୟାନରେ ରଖିଥାଏ। ପ୍ରଥମ କି ମୁଁ ଏହି କଥାରେ ଏତେ ବିଶ୍ୱାସ କରେ ଯେ ମୁଁ ନାଚିବା ଦ୍ୱାରା ବର୍ଷା ହେବ ହିଁ ହେବ। ଦ୍ୱିତୀୟଟି ହେଲା, ମୁଁ ସେତେ ପର୍ଯ୍ୟନ୍ତ ନାଚିଥାଏ ଯେତେ ପର୍ଯ୍ୟନ୍ତ ବର୍ଷା ହୋଇନଥାଏ। ସେଇ ପାଗଳଟି ସେ ଚାରିଜଣ ଯୁବକଙ୍କୁ ଜୀବନର ଏମିତି ଏକ ଶିକ୍ଷା ଦେଲେ, ଯାହା ଆଜି ପର୍ଯ୍ୟନ୍ତ ସେ ଚାରିଜଣ ଯୁବକଙ୍କୁ କେହି ବି ଶିଖେଇ ନଥିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତ ନିଜ କର୍ମରେ ସେତେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ସେ କାମରୁ ସଫଳତା ନ ପାଇଛନ୍ତି। ହାର ନ ମାନି ନିଜ ଉପରେ ବିଶ୍ୱାସ ରଖ କି ଆପଣ ସେ କର୍ମରୁ ଗୋଟେ ଦିନ ନିଶ୍ଚୟ ସଫଳତା ପାଇବେ ଆଉ ଆପଣ ନିଶ୍ଚୟ ସଫଳ ହେବେ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଏହିପରି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।